ଯେଉଁ ମହିଳାମାନେ ପିଲା ଜନ୍ମ କରିବା ପାଇଁ ଆମେରିକା ଯାଉଛନ୍ତି ସେଭଳି ଗର୍ଭବତୀଙ୍କ ପାଇଁ କଟକଣା ଲାଗୁ ହୋଇପାରେ। ଆମେରିକାରେ ଏହି ନୂତନ ନିୟମ ଆସିବା ପରେ ଗର୍ଭବତୀ ମହିଳାଙ୍କୁ ପର୍ଯ୍ୟଟନ ଭିସାରେ ଯାତ୍ରା କରିବା କଷ୍ଟ ହୋଇପାରେ। ଏଥର ଗୋଟିଏ ନିୟମରେ କୁହାଯାଇଛି ଯେ ମହିଳାଙ୍କୁ ଭିସା ହାସଲ କରିବା ପାଇଁ କାଉନସିଲର ଅଫିସରଙ୍କୁ ବୁଝାଇବାକୁ ପଡ଼ିବ ଯେ ଆମେରିକାରେ ଆସିବାର ଆହୁରି କିଛି କାରଣ ଅଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶେଷ ଭାବରେ ନବଜାତ ନାଗରିକତା ପ୍ରସଙ୍ଗରେ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି।